ଆସନ୍ତାକାଲି କଟକ ମହାନଗର ଅଞ୍ଚଳରୁ ଉଠିବ ସଟ୍ଡାଉନ୍, କିନ୍ତୁ ସହରରେ ସନ୍ଧ୍ୟା 7ରୁ ସକାଳ 5 ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି। କରୋନା କଟକଣା ସତ୍ତ୍ୱେ ଖୋଲିବ ସପିଂ ମଲ। ଓଡ଼ିଶାରେ ହୋଇପାରେ ପିସିସି ପରିବର୍ତ୍ତନ, 13 ନେତା ରେସ୍ରେ ଥିବା କହିଲେ ବିଧାୟକ ସୁରେଶ ରାଉତରାୟ। ଆଗରେ ନରସିଂହ ମିଶ୍ର, ଶରତ ରାଉତଙ୍କ ନାଁ। ଯୁବନେତାଙ୍କ ଦାୟିତ୍ୱ ଦେଲେ କଂଗ୍ରେସ ସ୍ଥିତି ସୁଧୁରିବ ବୋଲି କହିଲେ ସୁର। କରୋନା କବଳରେ ବଲିଉଡ ବଚ୍ଚନଙ୍କ ପରେ ଅନୁପମ ଖେରଙ୍କ ପରିବାରର ଆକ୍ରାନ୍ତ। ଅଭିନେତ୍ରୀ ରେଖାଙ୍କ ଘରେ ମଧ୍ୟ ପହଞ୍ଚିଲା ମହାମାରୀ। କଲବଲ କରୁଛି କରୋନା, ଆଜି ରାଜ୍ୟରେ ଆଉ 3 ମୁଣ୍ଡ ନେଲା ମହାମାରୀ। ପୁଣି 595 ନୂଆ ପଜିଟିଭ ଚିହ୍ନଟ, 394 କ୍ୱାରେଣ୍ଟିନ୍ ସେଣ୍ଟର, ଲୋକାଲ କେସ୍ 201, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121କୁ ବୃଦ୍ଧି। ରାଉରକେଲା ମୁଖ୍ୟ ଡାକ୍ତରଖାନାର ଓପିଡି ବନ୍ଦ, ଆସନ୍ତାକାଲିଠୁ 15 ଯାଏଁ ବନ୍ଦ ରହିବ ଓପିଡି। ଗୁରୁତର ରୋଗୀଙ୍କୁ ଛାଡ଼ି ଅନ୍ୟମାନଙ୍କୁ ହସ୍ପିଟାଲ ଆସିବା ମନା। ମାଲକାନଗିରି ପୋଲିସ ନିକଟରେ 2 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ, ଉଭୟ ବିଚ୍ଛିନ୍ନାଞ୍ଚଳ ମାଓ ସଂଗଠନରେ କାର୍ଯ୍ୟରତ ଥିଲେ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ। ଏବଂ ପୁଣି ଚୀନ ବୈଜ୍ଞାନିକଙ୍କ ବଡ଼ ଖୁଲାସା, ବହୁ ଆଗରୁ ଧରାପଡ଼ିଥିଲା ଭାଇରସ ବ୍ୟାପିବା ନେଇ ତଥ୍ୟ, ସରକାର ମାନିଲେନି ତ ଜୀବନ ଭୟରେ ଲୁଚି ପଳାଇଲା ଆମେରିକା।